କଣ ଭାବରେ ତଦନ୍ତ ହେବ ତେବେ ପରିଣୟ ପାଇବ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ତଦନ୍ତ ଯେଉଁ ବାଟରେ ଯାଉଛି ନ୍ୟାୟ କାହିଁ ପାଇଲା ଭଳିଆ ତ ଲାଗୁନି। ଜଣାପଡ଼ିବ ତାଙ୍କର ତ ଜାନୁଆରୀ 12 ତାରିଖରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି SIT କୁ ଚାର୍ଜସିଟ୍ ଦାଖଲ କରିବା ପାଇଁ। ସେ ଚାର୍ଜସିଟ୍ରେ କ'ଣ ଲେଖୁଛନ୍ତି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ସେ ଯେତିକି ଡକ୍ୟୁମେଣ୍ଟ କୋର୍ଟରେ ଦାଖଲ କରିଛନ୍ତି ଆମେ ତା ଉପରେ ବର୍ତ୍ତମାନ ବ୍ୟାଖ୍ୟା କରୁଛେ। ବର୍ତ୍ତମାନ ଯେତିକି ଦାଖଲ ହେଇଛି ସେଥିରେ ମୋତେ କାହିଁ ଲାଗୁନି ଯେଉଁ ସର୍କମଷ୍ଟାନ୍ସ ଚେନ୍ଟା ଯେଉଁ ସର୍କମ ପରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣର ଯେଉଁ ଚେନ୍ଟା ପ୍ରମାଣ ହେଇପାରିବ ଯେ ସର ସେଠୀ ପରିକି ହତ୍ୟା କରିଛି ମୋତେ କାହିଁ ଲାଗୁନି, କାରଣ ବିଭିନ୍ନ ପ୍ରକାର ପରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣକୁ ନେଇକି ଯାହା ଆମେ ପାଠ କରିଛେ କ'ଣ ଆଗକୁ ହେବ ତ ଆମେ କହିପାରିବାନି। କିନ୍ତୁ ଯାହା ହେଉଛି ବର୍ତ୍ତମାନ ପରି ନ୍ୟାୟ ପାଇଲା ଭଳିଆ ଲାଗୁନି। ତେଣୁ SIT ର ଯିଏ ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା ସାହେବ, ମୁଁ ଆଗରୁ ବଡ଼ ବଡ଼ କେସ୍ କରିଛନ୍ତି, ତେଣୁ ଏଇ କେସ୍ଟାକୁ ତରବରିଆ ଭାବରେ ତଦନ୍ତ ନକରି ଭଲ ଭାବରେ ଏହାକୁ ଠିକଣା ଭାବରେ ତଦନ୍ତ କରନ୍ତୁ। କିନ୍ତୁ ସିଏ ଆଉ କ'ଣ କରିବେ, ଯାହା ତ ନୟାଗଡ଼ ପୋଲିସ ତ ଏହାକୁ ଖାଇଦେଇଛି ନାହିଁ ଆଉ କିଛି। ମୁଖ୍ୟ କଥା ଯେଉଁ ଯଦି ପରୀର ନାକରୁ ବ୍ଲଡ଼୍ ବାହାରିଲା ତା ଗାମୁଛାରେ ସିଏ ପୋଛିଲା ତେବେ ନିଶ୍ଚିତ ଭାବରେ ଗୋଟେ ଡେଡ୍ ବଡ଼ିରୁ ଯେତେବେଳେ ବ୍ଲଡ଼୍ଟା ବାହାରିଲା ପୋଛିଗଲେ ତ ବନ୍ଦ ହେଇଯିବନି, ସେଇଟା ବସ୍ତାରେ ଲାଗିଥିବା କଥା। ଯଦି ବସ୍ତାରେ ଲାଗିବା କଥା ବ୍ଲଡ଼୍ଟା ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ କହୁଛନ୍ତି ବସ୍ତାରେ ବ୍ଲଡ଼୍ ଲାଗିନି କି ବସ୍ତାରେ ସିମେଣ୍ଟ ଲାଗିନି, ସିମେଣ୍ଟ କଥା ଛାଡ଼ନ୍ତୁ ସିମେଣ୍ଟ ବ୍ଲକ୍ରେ ଲାଗିଥିଲା, ବସ୍ତାରେ ତ ବ୍ଲଡ଼୍ ଲାଗିବା କଥା। କାରଣ ଯେତେବେଳେ ପରୀର ସାର୍ଟ ହୋଇ ଭିତରୁ ବାହାରିଲା ଆପଣ ଦେଖିଛନ୍ତି ଗଳବିକଳିତ, ସେ ବସ୍ତାଟା ଓଦା ଥିଲା, ତା ମାନେ ବ୍ଲଡ଼୍ ଲାଗିଥିଲା ବସ୍ତା। ଏବେ ବସ୍ତାଟା ଚେଞ୍ଜ ହେଇଛି କି ସେଇ ବସ୍ତାଟା ଅଛି, କାହିଁ କୌଣସି ରକ୍ତ ଛିଟା ସେତେ ନାହିଁ ବୋଲି ଫରେନ୍ସିକ୍ ଲାବୋରେଟୋରୀ ମନା କରିଦେଇଛନ୍ତି, କେମିକାଲ ୟୁଜ୍ ହେଇନି ବୋଲି କହୁଛନ୍ତି, ତେବେ ଅଧା ଡେଡ଼ବଡ଼ି କୁଆଡ଼େ ଗଲା, ତା'ର ଆଭେଲେବୁଲ୍ ପାର୍ଟ କାହିଁ ମିଳିଲା, କାହିଁ ପୁରା ଡେଡ଼ବଡ଼ି ତ କାହିଁ ମିଳିଲାନି।